ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜି ରବିବାର, ତାରିଖ ହେଉଛି 15 ମାର୍ଚ୍ଚ 2020। ଆସନ୍ତୁ ଜାଣିବା ପ୍ରଥମ ନ୍ୟୁଜ୍। ଭାରତରେ କରୋନା ସଂଖ୍ୟା ପହଞ୍ଚିଲା 100, ମହାରାଷ୍ଟ୍ରରେ ସବୁଠାରୁ ଅଧିକ 30। ଭାରତ ଯେତେ ଚେଷ୍ଟା କଲେ ବି କରୋନାକୁ ରୋକିବା ପାଇଁ ଧୀରେ ଧୀରେ କରୋନା ବଢ଼ି ଚାଲିଛି। ପୁରା ଭାରତ ଭିତରେ ଏବେ 100 ଛୁଇଁଗଲାଣି, ମହାରାଷ୍ଟ୍ରରେ କେବଳ 30। ସେଥିପାଇଁ ମହାରାଷ୍ଟ୍ରରେ ଷ୍ଟ୍ରଙ୍ଗ୍ ଆକ୍ସନ୍ ନିଆହେଉଛି। ସବୁ ଏୟାରପୋର୍ଟ ଗୁଡ଼ାକୁ, ସବୁ ଫରେନ୍ ଟୁରିଷ୍ଟ ପ୍ଲେସେସ୍ ଗୁଡ଼ାକୁ ବିଲକୁଲ ଧ୍ୟାନରେ ରଖାଯାଇଛି ସରକାର ତରଫରୁ, କେମିତି ଆହୁ ଅଧିକା ନ ବ୍ୟାପେ। ପରବର୍ତ୍ତୀ ନ୍ୟୁଜ୍ ଯିବା, ଓଡ଼ିଶାରେ ପଞ୍ଚାୟତ ଜଗିବେ ସରପଞ୍ଚ। କରୋନା ପାଇଁ ଆକ୍ଚୁଆଲି ଓଡ଼ିଶା ସରକାର, ବିଜେଡ଼ି ସରକାର ତ ସରପଞ୍ଚମାନଙ୍କୁ ଦାୟିତ୍ୱ ଦେଇଦେଇଛି କି ତାଙ୍କ ପର୍ଟିକୁଲାର ଏରିଆକୁ ବାହାରୁ କେଉଁମାନେ ଆସୁଛନ୍ତି, କେଉଁମାନେ ବିଦେଶ ଯାଇଥିଲେ ସେମାନେ ଫେରୁଛନ୍ତି, କିମ୍ବା ଯେଉଁ ଏରିଆରେ କରୋନା ହେଇଥିଲା ସେଇ ଏରିଆରୁ କେଉଁ ଲୋକ ଫେରୁଛନ୍ତି ସେମାନେ ରିପୋର୍ଟ କରିବେ। ତାଙ୍କୁ ଚେଷ୍ଟା କରିବେ ଆଇସୋଲେସନ୍ ଅଲଗା ଅଲଗା ରଖିବା ପାଇଁ। ଯଦି କ'ଣ ମାନେ ଇଏ ହେଲା, ଜ୍ୱର ଥଣ୍ଡା ହେଲା, ତାକୁ ସଡନ୍ଲି ହସ୍ପିଟାଲ ନେଇକି ଯାଞ୍ଚ କରିବା ପାଇଁ, ଏହାଦ୍ୱାରା କିଛି କରୋନା ରୋକାଯାଇପାରିବ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ କରୋନା ପାଇଁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କହିବା, ଝାରସୁଗୁଡ଼ା ବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା କହିବା, କାହିଁକି ନା କରୋନା କଥା ଯଦି କୁହାହେବ, ଆକ୍ଚୁଆଲି ବାହାର କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ସେଇମାନେ ହିଁ କରୋନାରେ ବେଶୀ ପୀଡ଼ିତ ହେଉଛନ୍ତି। ଯଦି ଗତକାଲି କଥା କୁହାହେବ, ଇଟାଲୀରେ 130 ଜଣ କେବଳ 24 ଘଣ୍ଟା ଭିତରେ ମରିଯାଇଛନ୍ତି। ତେଣୁ ଇଟାଲୀ ହେଇଗଲା, ଚାଇନା ହେଇଗଲା, କୋରିଆ ହେଇଗଲା, ଇରାନ ହେଇଗଲା, ଏଇସବୁ କଣ୍ଟ୍ରିରୁ ଯିଏ ସବୁ ଆସୁଛନ୍ତି ନିଶ୍ଚିତ ତାଙ୍କୁ ତ 100% ଆଇସୋଲେସନରେ ଅଲଗା ରଖାହେବ। ତା ସହିତ ବି ଅଲଗା କଣ୍ଟ୍ରିରୁ ଯେଉଁମାନେ ଆସୁଛନ୍ତି ବିଦେଶରୁ, ସେମାନଙ୍କୁ କେମିତି ଭାବରେ ଅଲଗା ରଖାଯାଇପାରେ, ଓଡ଼ିଶା ସରକାର ବ୍ୟାପକ ପ୍ରସ୍ତୁତି ତା ପାଇଁ ଚଲେଇଛି ଏୟାରପୋର୍ଟରେ। ପରବର୍ତ୍ତୀ ନ୍ୟୁଜ୍, କରୋନା ପାଇଁ ପୂର୍ବତଟ ରେଳ ପ୍ରସ୍ତୁତ। ପୂର୍ବତଟ ରେଳ କଥା କହିପାରିବା, କାଲକାଟାରୁ ବିଶାଖାପାଟଣା ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ଯେଉଁ ରେଲୱେଟା ଯାଉଛି ସେଇଟା ପୂର୍ବତଟ, ତା ପାଇଁ ସବୁ ପ୍ରକାର ଷ୍ଟେସନରେ ଆଡ଼ଭର୍ଟାଇଜ୍ ହେବ, ପୋଷ୍ଟର ଲଗାହେବ, ହସ୍ପିଟାଲରେ ଆଇସୋଲେସନ୍ ଅଲଗା ୱାର୍ଡ଼ ଖୋଲା ହେବ ଯେଉଁଟାକି କେବଳ କରୋନା ପେସେଣ୍ଟ ହିଁ ରହିପାରିବେ। ତ ଏଇସବୁ ଜିନିଷ ରେଲୱେ ଦ୍ୱାରା ପ୍ରସ୍ତୁତ କରାଯାଇଛି, ପ୍ଲସ୍ ସାନିଟେସନ୍ ପାଇଁ ଅଧିକା ଧ୍ୟାନ ଦେବେ। ସାନିଟେସନ୍ ମାନେ ପରିଷ୍କାର ପରିଚ୍ଛନ୍ନ, ପ୍ରତ୍ୟେକ ଦିନ ଯେଉଁ 2 ଥର କି 3 ଥର ସଫା ହେଉଥିଲା ଟ୍ରେନ୍, ଏବେ ସେଇଟାକୁ ଅଧିକ ଫ୍ରିକ୍ୱେନ୍ସି ଅଧିକା ଥର ବଢ଼ାଇ ଦେଇପାରିବ। ଯେଉଁ ଲୋକ ଧରୁଛନ୍ତି ରେଲକୁ, ଧରିକି ଉଠୁଛନ୍ତି, ଉଠିଲା ଟାଇମ୍ରେ ତାକୁ ବାରମ୍ବାର ପୋଛା ହେବ, ଫ୍ଲୋର୍ ଗୁଡ଼ା ବିଲକୁଲ ପୋଛା ହେବ, ତ ଏଇସବୁ ଜିନିଷ ନିଆହେବ ଯେମିତି କରୋନାକୁ କଣ୍ଟ୍ରୋଲ କରିହେବ। ବିଏମ୍ସି ପ୍ରସ୍ତୁତ କରୋନା ପାଇଁ ବାହାଭୋଜି ହେବ। ଦେଖନ୍ତୁ, ଗତକାଲି ନ୍ୟୁଜ୍ ଆସିଥିଲା କି ବାହାଭୋଜି ବିଲକୁଲ ହେଇପାରିବନି। ସରକାର ତରଫରୁ, ବିଏମ୍ସି ତରଫରୁ ଏଇଆ କୁହାହେଇଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, କି ବାହାଭୋଜି ହେବ, ବଟ୍ ସେ ଚେଷ୍ଟା କରାହେବ କି ଯେମିତି ଅଧିକା ଲୋକ ନ ଆସନ୍ତୁ, ଅଧିକା ଲୋକ ଗ୍ୟାଦରିଂ ନହନ୍ତୁ, ଆଉ ଯାହାକୁ ଥଣ୍ଡା ଜ୍ୱର କାଶ ଟାଇପ୍ର ରହୁଛି ସେ ବିଲକୁଲ ଏହିସବୁ ଜାଗାକୁ ନ ଆସୁ। ସେକେଣ୍ଡ ଜିନିଷ ବିଏମ୍ସି ତରଫରୁ କୁହାଯାଇଛି, ଯିଏ ବାହାରେ ଛେପ ପକାଇବ 500 ଟଙ୍କା ନିଶ୍ଚିତ ଫାଇନ୍ ଦେବାକୁ ପଡ଼ିବ, କାରଣ ସିଏ ଚାହୁଁଛନ୍ତି ଯେ ବିଲକୁଲ ବାହାରେ କେହି ଛୁପ ଖଙ୍କାର ବିଲକୁଲ ନ ପକାନ୍ତୁ, ତାଦ୍ୱାରା ହିଁ କରୋନା ଅଧିକା ବ୍ୟାପିବ। ନିଶ୍ଚିତ ଭଲ ପ୍ରୟାସ କରାହେଇଛି ବିଏମ୍ସି ଦ୍ୱାରା। ପରବର୍ତ୍ତୀ ନ୍ୟୁଜ୍, ସାର୍କ ପାଇଁ ଆଜି ହେବ ଅନଲାଇନ୍ ବୈଠକ। ଦେଖନ୍ତୁ, ସାର୍କ ଯେଉଁ କଣ୍ଟ୍ରି ଅଛି, 8ଟା କଣ୍ଟ୍ରି, ତ ଏଇମାନଙ୍କ ପାଇଁ ଅନଲାଇନ୍ ବୈଠକ ମୋଦି ଆକୁ ଆକ୍ଚୁଆଲି ଇନିସିଏଟ୍ କରିଥିଲେ, କାରଣ କରୋନା ଭାଇରସ୍କୁ ରଖିବା ପାଇଁ। ଆମ ଭାରତ ଚାରିପଟରେ ଯେଉଁ ଅଛନ୍ତି, ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା, ଏଇସବୁ କଣ୍ଟ୍ରି ଭାରତ ଆଶେପାଶରେ, ଯଦି ଭାରତ ପାଖାପାଖି କଣ୍ଟ୍ରିରେ କରୋନା ରୋକା ହେଇପାରିବ ତାହେଲେ ଭାରତରେ ବି କରୋନା ରୋକା ହେଇପାରିବ। ତେଣୁ ଆକ୍ଚୁଆଲି ତ ମିଟିଂ, ବଡ଼ ମିଟିଂ କରିହେବନି, ତେଣୁ ଅନଲାଇନ୍ରେ କମ୍ପ୍ୟୁଟର ମାଧ୍ୟମରେ ସବୁ କଣ୍ଟ୍ରିର ଲିଡର୍ମାନେ ଯେଉଁ ହେଲେ, ପ୍ରାଇମ୍ ମିନିଷ୍ଟର କିମ୍ବା ପ୍ରେସିଡେଣ୍ଟ, ସେମାନେ ଅଲରେଡ଼ି ଅନଲାଇନ୍ରେ କଥାବାର୍ତ୍ତା ହେବେ, ତ କେମିତି କ'ଣ କରୋନା ଭାଇରସ୍କୁ ଆମେ ରୋକାଯାଇପାରିବ। କାହିଁକି ଏଇଟା ଖାଲି ଇଣ୍ଡିଆ ପ୍ରୋବ୍ଲେମ୍ ନୁହେଁ, ପୁରା ବିଶ୍ୱରେ ଏଇଟା ପ୍ରୋବ୍ଲେମ୍ ରହିଛି। ତେଣୁ ସମସ୍ତଙ୍କ ତରଫରୁ ପଜିଟିଭ୍ ରେସ୍ପନ୍ସ ଆସିଥିଲା, ଯେତେବେଳେ ମୋଦି ଟ୍ୱିଟ୍ କରିଥିଲେ ଏଇ କଥାରେ, ସମସ୍ତେ ବି ରାଜି ହେଇଛନ୍ତି କି ଆଜି ସନ୍ଧ୍ୟା 5ଟା ବେଳେ ଅନଲାଇନ୍ ବୈଠକ ହେବ। ଲାଷ୍ଟରେ ସେମାନେ ଆକ୍ଚୁଆଲି ପାକିସ୍ତାନ ଇମ୍ରାନ୍ ଖାନ ସେ ରାଜି ହେଇନଥିଲେ, ତାପରେ ବି ସେ ରାଜି ହେଇଯାଇଥିଲେ, କାହିଁକିନା ଦେଖନ୍ତୁ ଦେଶ ଅଲଗା ଜାଗାରେ, ବଟ୍ ଏଇ ଯେଉଁ ରୋଗ, ଡିଜିଜ୍, ଏସବୁ ଅଲଗା ଯାଏ। ବଟ୍ ଯାହା ହଉ, ଭଲ ଇନିସିଏସନ୍ ଆମେ କହିପାରିବା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ପରବର୍ତ୍ତୀ ନ୍ୟୁଜ୍, ଜଗନ୍ନାଥଙ୍କ ଟଙ୍କା ଖାଇଦେଲେ ବିଧାନସଭା ବନ୍ଦ କଲେ। ଦେଖନ୍ତୁ, ବିଜେପି କହିଛି ୟେସ୍ ବ୍ୟାଙ୍କ ଯେଉଁ ବୁଡ଼ି ଯାଇଛି, ଜଗନ୍ନାଥଙ୍କର ଯେଉଁ 500 କୋଟି ଟଙ୍କା ଟ୍ରଷ୍ଟ ତରଫରୁ ଥିଲା ସେଇଥିରେ, ୟେସ୍ ବ୍ୟାଙ୍କରେ, ତ ସରକାର ଦେବା ପାଇଁ ଚାହୁଁନି ତାଙ୍କ ଟ୍ରଷ୍ଟକୁ, ସେଇଥିପାଇଁ ବିଧାନସଭା ବନ୍ଦ କରିଦେ। ବଟ୍ ପ୍ରତିପକ୍ଷରେ ଉତ୍ତର ରଖିଛନ୍ତି ବିଜେଡ଼ି କି କରୋନା ଭାଇରସ୍ ପାଇଁ ପୁରା ଭାରତ ନାହିଁ, ପୁରା ଏଇ ବିଶ୍ୱ ବନ୍ଦ ରହିଛି, ସେଇଥିପାଇଁ ଆମେ ବିଧାନସଭାକୁ କ୍ୟାନସଲ୍ କରାହେଇଛି। ଜଗନ୍ନାଥଙ୍କ ଟଙ୍କା ପାଇଁ ନା, ଜଗନ୍ନାଥଙ୍କ ଟଙ୍କା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରୁଛୁ ସେ ପଇସା କେମିତି ରିଟର୍ଣ୍ଣ କରିଆସିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯିଏ ବି ଖାତା ଖୋଲିଛନ୍ତି ୟେସ୍ ବ୍ୟାଙ୍କରେ, ଆର୍ବିଆଇ ଅଲରେଡ଼ି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଲରେଡ଼ି ଇନଫର୍ମ କରିସାରିଛି କି କାହାରି ବି ପଇସା ବୁଡ଼ିବନି ଏଥିରେ, କାହିଁକି ନା ବିଭିନ୍ନ ପ୍ରକାର SBI ହେଇଗଲା, SBI ବହୁତ ପ୍ରକାର 2400 କୋଟି ଟଙ୍କା ଅଲରେଡ଼ି ଇନଭେଷ୍ଟ କରିବ ୟେସ୍ ବ୍ୟାଙ୍କରେ, ତ ଇନଭେଷ୍ଟମେଣ୍ଟ ୟେସ୍ ବ୍ୟାଙ୍କକୁ କେବେ ଡୁବିବାକୁ ଦିଆଯିବ ନାହିଁ। ଓକେ, ଠିକ୍ ହେବ ୟେସ୍ ବ୍ୟାଙ୍କ, ୟେସ୍ ବ୍ୟାଙ୍କରେ ଖାଲି SBI ନୁହଁ,
ବାକି ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ହେଲେ ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ, ଏଚ୍ ଡି ଏଫ୍ ସି ବ୍ୟାଙ୍କ, ଏମାନେ ବି କିଛି କିଛି ପଇସା ଇନଭେଷ୍ଟ କରିବେ ୟେସ୍ ବ୍ୟାଙ୍କରେ, କି ୟେସ୍ ବ୍ୟାଙ୍କକୁ କେବେ ବି ବୁଡ଼ିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଯଦି ୟେସ୍ ବ୍ୟାଙ୍କ ବୁଡ଼ି ଯାଉଛି ପ୍ରାଇଭେଟ୍ ବ୍ୟାଙ୍କ, ତାହେଲେ ଆଇସିଆଇସିଆଇ, ଆକ୍ସିସ୍, ଏଚ୍ ଡି ଏଫ୍ ସି ଏମାନେ ହିଁ ପ୍ରାଇଭେଟ୍ ବ୍ୟାଙ୍କ, ତ ଲୋକଙ୍କ ଭରସା ତୁଟିଯିବ କି ଆମେ ପ୍ରାଇଭେଟ୍ ବ୍ୟାଙ୍କରେ ପଇସା ରଖିବୁ ନାହିଁ। ତେଣୁ ଅଲରେଡ଼ି ୟେସ୍ ବ୍ୟାଙ୍କକୁ ବଞ୍ଚିବା ପାଇଁ ଏମାନେ ଯେତେ ପ୍ରୋବ୍ଲେମରେ ଥିଲେ ବି ପ୍ରାଇଭେଟ୍ ବ୍ୟାଙ୍କ, ଏମାନେ ଚେଷ୍ଟା କରୁଛନ୍ତି ୟେସ୍ ବ୍ୟାଙ୍କକୁ ବଞ୍ଚିବା ପାଇଁ। ତେଣୁ ଡେଫିନେଟଲି ଯିଏ ବି ଡିପୋଜିଟ୍ କରିଛି ତାଙ୍କ ପଇସା ସୁରକ୍ଷିତ ରହିବ, କେବେ ବି ତାଙ୍କୁ ପଇସା ବୁଡ଼ିବନି। ପରବର୍ତ୍ତୀ ନ୍ୟୁଜ୍, ବଢ଼ିବ ମୋବାଇଲ ଦର। ୟେସ୍, ସରକାର, ଭାରତର ସରକାର ଯେଉଁ ଅଛି, ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ, GST ଆକ୍ଚୁଆଲି ବଢ଼େଇ ଦେଇଛନ୍ତି ମୋବାଇଲ ଉପରେ। GST ଯେଉଁ ସ୍ଲାବ୍ ଥାଏ ଆମର 5%, 12%, 18%, 28%, ତ ତାରି ଭିତରେ ବଢ଼ିଯାଇଛି ମୋବାଇଲର ଯେଉଁ GST ଦର, ତ ତା ଫଳରେ ଆପଣଙ୍କୁ ଯେଉଁ ମୋବାଇଲ କିଣିବେ ସ୍ମାର୍ଟଫୋନ, ତ ତା ରେଟ୍ ଆପଣଙ୍କୁ କିଛି ମହଙ୍ଗା ପଡ଼ିପାରେ। ତେଲ ଦର ଆହୁରି କମିଲା ଭାରତରେ, କ୍ରୁଡ୍ ନା ସରି ଯେଉଁ ୱାର୍ଲଡ ବେସିସ୍ରେ କ୍ରୁଡ୍ ଅଏଲ୍ ରେଟ୍ କମିଛି, କଚ୍ଚା ତେଲ ଯେଉଁ ପେଟ୍ରୋଲ ଡିଜେଲ ଯେଉଁଥିରେ ତିଆରି ହେଉଛି, କାହିଁକି କମିଛି ନା ସାଉଦି ଆରବିଆ ରଷିଆ ଭିତରେ ୱାର୍ ଚାଲିଛି ଆମେ କହିପାରିବା, ଗୋଟେ ଟାଇପ୍ର କ'ଣ ନା ଆମର ରଷିଆ ଚାହୁଁଥିଲା ବହୁତ ତେଲ ରେଟ୍ କମେଇ ଦେବା ପାଇଁ, ତ ସାଉଦି ଆରବିଆ ତାକୁ କହିଲା କ'ଣ ନା ତମେ ଯେତେ କମେଇବ ତାଠାରୁ ଆମେ ଆହୁରି ଅଧିକ କମେଇ ଦେବା, ଦ୍ୟାଟ୍ ଇଜ୍ ଦ ରିଜନ। ତ ଦୁଇ ଜଣ ଭିତରେ ଆମେ କହିବା ମତଭେଦ ହୋଇକି ତ ତେଲ ଦର ବାରମ୍ବାର କମୁଛି, ଯେଉଁଟାକୁ ଭାରତ ପାଇଁ ଭଲ, ବଟ୍ ଭାରତ ସରକାର ଚେଷ୍ଟା କରିବନି ସେସବୁ ଜିନିଷକୁ ଲୋକଙ୍କୁ ଦେଇଦେବ, କାହିଁକି ନା ଏବେ ଯଦି ବିଲକୁଲ ପେଟ୍ରୋଲ ରେଟ୍ କମେଇ ଦେଉଛି ସବୁ ଜିନିଷର ରେଟ୍ କମିଯିବ, ବଟ୍ ଯେତେବେଳେ ସେମାନେ ସାଉଦି ଆରବିଆ ଆଉ ରଷିଆ ଠିକ୍ ହୋଇଯିବେ ପୁଣି ତେଲ ରେଟ୍ ସଡନ୍ଲି ବଢ଼ିଯିବ, ଯଦି ବଢ଼ିଗଲା ପରେ ଇଣ୍ଡିଆ ପୁଣି ସାଙ୍ଗେ ସାଙ୍ଗେ ବଢ଼େଇ ପାରିବନି, ଲୋକଙ୍କୁ ଲାଗିବ ପୁଣି ଇନ୍ଫ୍ଲେସନ୍ ବଢ଼ିଗଲା, ବହୁତ ରେଟ୍ ବଢ଼ିଗଲା। ତେଣୁ ଭାରତ ସରକାର ଆପଣଙ୍କୁ ମେ ବି ନ ଦେଇପାରେ ସେତେଟା, ବଟ୍ ହଁ 3-4 ଟଙ୍କା 5 ଟଙ୍କା ପାଖାପାଖି ତେଲ ରେଟ୍ କମିବ ପେଟ୍ରୋଲ ଡିଜେଲ ଉପରେ ଧରିକି ଚାଲନ୍ତୁ। ପରବର୍ତ୍ତୀ ନ୍ୟୁଜ୍, April 15 ପରେ ହେଇପାରେ IPL, ଏ କରୋନା ଭାଇରସ୍ ପାଇଁ ଆକ୍ଚୁଆଲି ଏବେ ବି କ୍ୟାନସଲ୍ ହେଇଥିଲା ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଥିଲା ଯେଉଁ, ତେଣୁ IPL ହେବାର ଥିଲା ଯେଉଁ, ସେ ବି ଲେଟ୍ ହେଇପାରେ, ବଟ୍ ଏବେ ତ କୁହାଯାଇଛି April 15 ପରେ, ବଟ୍ କରୋନା ଭାଇରସ୍ର କେମିତି ସ୍ଥିତି ତାପରେ ହିଁ ଦେଖା ହେବ April 15 ପୁଣି କେଉଁ ଡେଟ୍ ଫିକ୍ସ ହେବ। ପରବର୍ତ୍ତୀ ନ୍ୟୁଜ୍, ହାରିଲେ ପି ଭି ସିନ୍ଧୁ ମ୍ୟାଚ୍ର ବିଦାୟ, ଲାଷ୍ଟ ଫାଇନାଲ୍ ପର୍ଯ୍ୟନ୍ତ ଯାଇଥିଲେ ପି ଭି ସିନ୍ଧୁ, ବହୁତ ଭଲ କାମ କରିଛନ୍ତି, ବଟ୍ ଲାଷ୍ଟ ଫାଇନାଲ୍ ମ୍ୟାଚ୍ରେ ହାରିଯାଇଥିଲେ, ତ ତାଙ୍କ ଖେଳ ସରିଯାଇଛି ଏଠି। ଓକେ, ଫ୍ଲୋର ଟେଷ୍ଟରେ 16 ହେବ, ଗଭର୍ଣ୍ଣର କହିଛନ୍ତି। ମଧ୍ୟପ୍ରଦେଶରେ ଯେଉଁ ପଲିଟିକାଲ କ୍ରାଇସିସ୍ ଚାଲିଛି, 22 ଜଣ MLA ଅଲରେଡ଼ି ରିଜାଇନ୍ ଦେଇସାରିଛନ୍ତି ମଧ୍ୟପ୍ରଦେଶରେ ବିଧାନସଭାରେ, ତେଣୁ ସେମାନଙ୍କୁ 16 ତାରିଖ ଦିନ, କାଲି ଆମେ କହିପାରିବା, ଗଭର୍ଣ୍ଣର ଯେଉଁ ସେଠି ଅଛନ୍ତି ଲାଲାଜୀ ଟଣ୍ଡନ, ସେ ଅଲରେଡ଼ି କହିସାରିଛନ୍ତି କମଲନାଥ ସରକାର, ଏବେ ଯେଉଁ ଯିଏ ଅଛନ୍ତି ଚିଫ୍ ମିନିଷ୍ଟର କମଲନାଥ, ତ ତାଙ୍କ ସରକାରକୁ ପ୍ରମାଣ କରିବାକୁ ପଡ଼ିବ କି ହଁ ତମ ପାଖରେ ଅଧିକା MLA ଅଛନ୍ତି, ଯଦି ନ କରିପାରିବେ ତ ଡେଫିନେଟଲି ପୁଣି BJP ଚିଫ୍ ମିନିଷ୍ଟର ହେବ, ଶିବରାଜ ଚୌହାନ ଚିଫ୍ ମିନିଷ୍ଟର ହୋଇପାରେ। ଓକେ, ମାସ୍କ ଓ ମାସ୍କ ଓ ସାନିଟାଇଜର ଉପରେ GST ନାହିଁ। ଦେଖନ୍ତୁ, ଏସେନ୍ସିଆଲ ଗୁଡ୍ ଥାଏ, ଯେମିତି ଡାଲି ଚାଉଳ ଅଟା ହୋଇଗଲା, ତ ଏଗୁଡ଼ା ଡେଲି ଖାଇବା ଜିନିଷ, ସରକାର ଆ ଉପରେ ବିଲକୁଲ ଟ୍ୟାକ୍ସ ନିଏନି। ମୁଁ ଅଲରେଡ଼ି କହିଥିଲି GST ଉପରେ 4 ପ୍ରକାର ଟ୍ୟାକ୍ସ ଲାଭ ଥାଏ, 5%, 15%, 28%, 12%, ତ ଆ ଭିତରୁ ଆକ୍ଚୁଆଲି କିଛି ଜିନିଷ ଥାଏ ବିଲକୁଲ ଟ୍ୟାକ୍ସ ଲାଗିବନି, 0%, ଯେମିତି ଡାଲି ଚାଉଳ ହୋଇଗଲା। ତ ଏବେ ଯେଉଁ ଏଇ ଯେଉଁ କରୋନା ଭାଇରସ୍ ଅଛି, ତା ପାଇଁ ସମସ୍ତଙ୍କର ମାସ୍କ ଦରକାର ଆଉ ହ୍ୟାଣ୍ଡ ସାନିଟାଇଜର ଦରକାର ହାତ ସଫା କରିବା ପାଇଁ, ତେଣୁ ଆପଣଙ୍କ ପାଖରେ ଯଦି ନାହିଁ ନିଶ୍ଚିତ କିଣନ୍ତୁ ଏସବୁ ଜିନିଷ। June 30 ଏ ଜିନିଷକୁ ବିନା ଟ୍ୟାକ୍ସରେ ଦିଆହେବ, ଏସେନ୍ସିଆଲ ଗୁଡ୍ ଭବା ହେବ, ନିହାତି ଦରକାର ବୋଲି ଜିନିଷ ଭବା, ସେଥିପାଇଁ ଆ ଉପରେ ଟ୍ୟାକ୍ସ ଲାଗିବ ନାହିଁ, ଏଇଟା ଶସ୍ତାରେ ମିଳିବ ଲୋକଙ୍କୁ। କ'ଣ ମିଳିବ ନା ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର, ତ ନିଶ୍ଚିତ ତାକୁ ୟୁଜ୍ କରନ୍ତୁ କରୋନାରୁ ବଞ୍ଚିବା ପାଇଁ। ପରବର୍ତ୍ତୀ ନ୍ୟୁଜ୍, March 30 ଓଡ଼ିଶା ଅଧା ଚାଲିବ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କାଲି ଇନଫର୍ମ କରିଦେଇଛି କି ବିଧାନସଭା ତ ବନ୍ଦ ହୋଇଯିବ, ସ୍କୁଲ କଲେଜ ଯେଉଁଗୁଡ଼ାକରେ ଏକ୍ଜାମ୍ ନାହିଁ ସେଗୁଡ଼ା ବି ବନ୍ଦ ହୋଇଯିବ, ଜିମ୍ ସେଣ୍ଟର ପ୍ଲସ୍ ଆମର ହୋଇଗଲା କ'ଣ ଯେଉଁ ସୁଇମିଂ ପୁଲ୍, ଏସବୁ ଜିନିଷ ବିଲକୁଲ ବନ୍ଦ ହୋଇଯିବ। ମ୍ୟାରେଜ୍ ପାର୍ଟି ବନ୍ଦ ହେବା କଥା, ବଟ୍ ଏବେ ତ BMC କହିଛି ହଁ କିଛି ମାତ୍ରାରେ ଚାଲିପାରେ, ଯିଏ ବି ଆସିପାରିବ ଜ୍ୱର ଥଣ୍ଡା ନାହିଁ ତ ସେମାନେ ଆସିପାରିବେ, ବଟ୍ ଆମେ କହିପାରିବା ଅଧା ଅଧି ଚାଲିବ, ଯେଉଁଗୁଡ଼ା ଏସେନ୍ସିଆଲ ଜିନିଷ ଆପଣ ବି ସେୟା କରନ୍ତୁ, ଯେଠି ନିହାତି ଦରକାର ସେ ଯାକ ଆସନ୍ତୁ, ବିଲକୁଲ ନହେଲେ ଆଭଏଡ଼ କରିଦିଅନ୍ତୁ। ଓକେ, ଟେମ୍ପରେଚର କଥା କହିବା, ଓକେ ମୋଷ୍ଟଲି ଆଜି ତ ସୂର୍ଯ୍ୟ ରହିବେ, ତ ପ୍ଲସ୍ କିଛି କିଛି ଜାଗାରେ ବର୍ଷା ହେବାର ଚାନ୍ସେସ୍ ଅଛି, ବଟ୍ ପାଣିପାଗ ସୂଚନା ରହିବା ଯାହା କୁହାଯାଇଛି 18 ପରେ, ଠିକ୍ ଅଛି 18 ତାରିଖ ପରେ, ଆଜି 15 ହେଲା, 18 ତାରିଖ ପରେ ଅଧିକା ବର୍ଷା ହେବାର ଚାନ୍ସେସ୍ ହେଉଛି। ଏଥିସହିତ ମୁଁ ନ୍ୟୁଜ୍ ରଖୁଛି, ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ଚ୍ୟାନେଲ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ରଖୁଛି, ନମସ୍କାର।